Welcome to my channel Shubha official express. ଚାଲନ୍ତୁ ଦେଖିବା ଏସ୍ ବି ନିର୍ତାରରେ ପିକନିକ୍ କେମିତି ହୁଏ। ଆମେ ଏଠି ସିବିଏସ୍ ପିଲା ରେଡ଼ି ହେଇଯାଇଛୁ ଯିବା ପାଇଁ। ତ ଆମେ ଏଠି ୱେଟ୍ କରିଛୁ କେତେବେଳେ ବସ୍ ଛାଡ଼ିବ, ଦେନ୍ ଆମେ ଯଦି ଯିବୁ। ଦେନ୍ ବସ୍ ଫାଇନାଲି ଛାଡ଼ିଲା। ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ରତ୍ନଗିରିକୁ। ଦେଖିପାରୁଥିବେ ଆପଣମାନେ, ବସ୍ ସାରା ସମସ୍ତେ ଫୁଲ୍ ହେଇକି ବସିଛନ୍ତି। ଦେନ୍ ଏଠି ସିନିୟର, ଜୁନିୟର, ସାର୍, ମ୍ୟାମ୍ ସମସ୍ତେ ଡ୍ୟାନ୍ସରେ ବ୍ୟସ୍ତ ଅଛନ୍ତି। ତ ଏଇଟା ଗୋଟେ ଅଲଗା ପ୍ରକାର ମସ୍ତି, ପିକନିକ୍ ଟାଇମ୍ରେ କି ଡ୍ୟାନ୍ସ କରିବା, ମଜାମସ୍ତି କରିବା। ଦେନ୍ ଆମକୁ ଦିଆହେଇଥିଲା ଟିଫିନ୍ ଉପମାକୁ ତରକାରୀ। ଦେନ୍ ଆମେ ତାକୁ ଖାଇ ଦେଇଥିଲୁ। ତାପରେ ଆମର ମଙ୍ଗୁର ମୋର ଚାଲିଥିଲା ଲୁଡ଼ୁ ଖେଳ। ଲୁଡ଼ୁ ବସି ଟିକେ ଖେଳିଥିଲୁ। ଖେଳି ସାରିଲା, ଖେଳିକି ବୋରିଂ ହେବା, ଆମେ ପହଞ୍ଚି ଯାଇଥିଲୁ ରତ୍ନଗିରିରେ। ଆମେ ସିବିଏସ୍ ପିଲା, ଦେଖିପାରୁଥିବେ ସୌମ୍ୟ ଭାଇଙ୍କର ସ୍ମାଇଲିଂ ସ୍ମାଇଲିଂ ଫେସ୍। ଦେନ୍ ଆମେ ଚାଲିଲୁ ରତ୍ନଗିରି ବୁଲିବା ଲାଗି। ଦେଖିପାରୁଥିବେ, ଏଠି ବହୁ ଆଦିକାଳରୁ ମାନେ ମାନେ ଖଣି କାର୍ଯ୍ୟ ଯେଉଁଟା କହନ୍ତି, ତ ସେଗୁଡ଼ାକ ସବୁ ହେଇଛି। ବହୁତ ସୁନ୍ଦର ଜାଗା। ଆମ ବହୁ ମାନେ ପୁରୁଣା କାମର, ପୁରୁଣା କାଳର କାରୁକାର୍ଯ୍ୟ ସବୁ ଦେଖିବାକୁ ଆପଣମାନେ ପାଇବେ। ବହୁତ ସୁନ୍ଦର ଜାଗା ବି ହେଇଛି। ଦେନ୍ ଆମେ ତାକୁ ବୁଲିଥିଲୁ। ଏଠି ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଦେଖିଲୁ। ଦେନ୍ ତାପରେ ଦେଖିଲୁ ସୌମ୍ୟ ଭାଇ ଆମର ଗୋଟେ ଗୁମ୍ଫା ଭିତରେ ପଶିକି କ'ଣ ଦେଖୁଛନ୍ତି। ଦେନ୍ ଆମେ ସମସ୍ତେ ବୁଲିଲୁ, କେତେ ସବୁଆଡ଼େ ବୁଲିଲୁ, ଯାହାକି ଗୋଟେ ସୁନ୍ଦର ପ୍ଲେସ୍, ବଡ଼ ପ୍ଲେସ୍ଟେ ଥିଲା। ତ ଆମକୁ ଟିକେ ବୁଲିବା ପାଇଁ ଟାଇମ୍ ଟିକେ ଫଟୋ ଫଟୋ ବି ଉଠାଇ ଦେଇଥିଲୁ। କାରୁକାର୍ଯ୍ୟ ବି ଟିକେ ଦେଖିଥିଲୁ, କେଉଁଠି କ'ଣ କେମିତି ମାନେ ନର୍ତ୍ତକୀ ମାନେ ଅଛନ୍ତି, ତ କେଉଁଠି ମାନେ ବୁଦ୍ଧଙ୍କର ବିଭିନ୍ନ ପ୍ରକାର ଆସନରେ ମୁଦ୍ରା ଅଛି। ଦେନ୍ ଆମେ ଗୋଟେ ମାନେ ମନ୍ଦିର ଦେଖିବାକୁ ବି ପାଇଥିଲୁ। ସେ ମନ୍ଦିର ଯେହେତୁ କାମ ଚାଲିଥିଲା, ଆମକୁ ଆଲାଉ ନଥିଲା। ଦେନ୍ ଆମେ ଚାଲିଲୁ ମ୍ୟୁଜିୟମ୍କୁ, ରତ୍ନଗିରି ମ୍ୟୁଜିୟମ୍। ତ ସେଠି ଆମେ ଯାଇକି ପହଞ୍ଚି ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଯାଇକି। ଫାଇନାଲି ଆମେ ତା ଭିତରେ ଯାଇକି ପଶିଲୁ। ଦେନ୍ ଆପଣମାନେ ଦେଖିପାରୁଥିବେ, ତା'ର ଷ୍ଟାର୍ଟିଂରୁ କେତେ ସବୁ ଥୁଆ ହେଇଛି କାରୁକାର୍ଯ୍ୟ। ଦେନ୍ ଯେଉଁଗୁଡ଼ାକ ସବୁ କାଳେ ଭାଙ୍ଗି ହଜି ଫଜି, କାଳେ ଭାଙ୍ଗିଯିବ କି ଆମେମାନେ ସେଗୁଡ଼ାକୁ ଖୋଜି ନ ପାଇବୁ, ଦେନ୍ ସେଇଗୁଡ଼ାକୁ ସେମାନେ ମ୍ୟୁଜିୟମ୍ରେ ଆଣି, ସେଠୁ ଆଣି ସଂଗ୍ରହ କରି ରଖିଛନ୍ତି। ଆପଣମାନେ ଦେଖିପାରିବେ, କେତେ ମାନେ ଛୋଟ ଛୋଟ କାମ, ଏତେ ସୁନ୍ଦର କାମ ବି ଏଠି ସଜା ହେଇକି ରଖା ହେଇଛି। ଆପଣମାନେ ଆସିବେ, ନିଶ୍ଚିତ ଦେଖିବେ। ଆପଣମାନେ, ବହୁତ ସୁନ୍ଦର ମ୍ୟୁଜିୟମ୍ ହେଇଛି, ବହୁତ କିଛି ଶିଖିବାକୁ ବି ମିଳିବ। ବୁଦ୍ଧଙ୍କର ବିଭିନ୍ନ ଆସନ ହଉ, ବିଭିନ୍ନ ମୁଦ୍ରା ହଉ, ଆପଣମାନେ ଦେଖିବାକୁ ପାଇବେ। ନର୍ତ୍ତକୀମାନଙ୍କର ମାନେ ନର୍ତ୍ତକୀ ମୁଦ୍ରା ବି ଦେଖିବାକୁ ପାଇବେ। ଦେଖିପାରୁଥିବେ, କେତେ ପଥର, ଛୋଟ ଛୋଟ ପଥର ହେଇଛି, ତା ଭିତରେ କେତେ ମାନେ ପଥର ଖୋଳିକି କେତେ ସୁନ୍ଦର ଭାବେ କାମ କରାହେଇଛି। ଦେନ୍ ଆମେ ବାହାରିଥିଲୁ, ସେଠି ଟିକେ ପଢ଼ି ଦେଇଥିଲି ଯାହା ବି ଲେଖା ହେଇଛି ଟିକେ ଟିକେ। ଦେନ୍ ଏଠି ଟିକେ ପୋଷ୍ଟର ଦେଖିଲୁ। ଦେନ୍ ଆମେ ପହଞ୍ଚି ଯାଇଥିଲୁ ଓଳାଶୁଣିରେ। ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ରତ୍ନଗିରି ଓଳାଶୁଣି। ଦେନ୍ ଆମେ ଲଞ୍ଚ ଟାଇମ୍ ହେଇଥିଲା, ଆମେ ଟିକେ ଖାଇ ଦେଇଥିଲୁ। ଦେନ୍ ତାପରେ ଟିକେ ଇଚ୍ଛା ହେଇଥିଲା ଆଇସ୍କ୍ରିମ୍ ଖାଇବା ଲାଗି। ଦେନ୍ ଆଇସ୍କ୍ରିମ୍ ଗୋଟେ ଖାଇଥିଲୁ। ଦେନ୍ ଆମେ ଚାଲିଲୁ ଟିକେ ଓଳାଶୁଣି ଗୁମ୍ଫା ବା ମନ୍ଦିର ଟିକେ ବୁଲିବା ପାଇଁ। ଓଳାଶୁଣି ମନ୍ଦିର ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ବହୁତ ନ୍ୟାଚୁରାଲ୍ ପ୍ଲେସ୍, ଯାହାବି ଏତେ ସୁନ୍ଦର ଶାନ୍ତି ପରିବେଶ ସେଠି। ଫାଷ୍ଟରେ ଆମର ହନୁମାନ ମନ୍ଦିର ଅଛି। ଦେନ୍ ଆମେ ସେଠି ବହୁତ ଗୁଡ଼ିଏ ଜିନିଷ ଦେଖିଲୁ। ଆପଣମାନେ ଦେଖିପାରୁଥିବେ, ଏଠି ଓଳାଶୁଣି ଠାକୁର ଅଛନ୍ତି। ଦେନ୍ ଆମେ ପ୍ରଣାମ କରିଥିଲୁ। ଦେନ୍ ସବୁଆଡ଼େ ବୁଲି ଦେଖିଥିଲୁ, କିଛିଟା ଫଟୋ ସୁଟ୍ ବି କରିଥିଲୁ। ଦେନ୍ ଆମେ ଚାରିପଟେ ମନ୍ଦିର ଭ୍ରମଣ କରିସାରିଲା ପରେ ଆମେ ଦେନ୍ ବାହାରିଥିଲୁ ନା ନେଚର୍ କ୍ୟାମ୍ପ, ଓଳାଶୁଣି ନେଚର୍ କ୍ୟାମ୍ପ। ଆପଣମାନେ ଦେଖୁଥିବେ, ନେଚର୍ଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଭିଜିଟ୍ କରିବାକୁ ଆସିବେ, ଏତେ ସୁନ୍ଦର ପ୍ଲେସ୍ ହେଇଛି। ଆମେ ବି ଟିକେ ଗଲୁ, ଟିକେ ଦେଖିଦେଲୁ, ଫଟୋ ଫଟୋ ଉଠେଇଦେଲୁ। ଦେନ୍ ଆମେ ବୁଲେ ନର୍ମାଲ୍ ସବୁ ଜାଗା ଦେଖିଦେଲୁ, ବୁଲିଲୁ। ବୁଲି ସାରିଲା ପରେ ବହୁତ ଗୁଡ଼ିଏ ମଜା ମସ୍ତି ହେଇଗଲା। ସନ୍ଧ୍ୟାବେଳେ ଖାଇବାକୁ ଦେଇଥିଲେ କେକ୍, ଫ୍ରୁଟି। ଦେନ୍ ଆମର ପୁଣି ନାଚ ଚାଲିଥିଲା। ଏପଟେ ସାର୍, ମ୍ୟାମ୍ ସମସ୍ତେ ମିଶିକି ମଜାମସ୍ତି କରିଥିଲୁ। ଏଇପରି ଭାବରେ ଆମର ପିକନିକ୍ଟି ଜର୍ଣ୍ଣି ସରିଥିଲା। ଦେନ୍ ମୁଁ ଘରକୁ ଆସି ଯାଇଥିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।